ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ମହାବାହୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ଆସନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ମୋର ଦୈନନ୍ଦିନର କାମ। ପ୍ରତ୍ୟେକ ଭିଡ଼ିଓ ବା ମେସେଜରେ ମୁଁ ଦେଖେ, ସାଙ୍ଗମାନେ ବହୁତ ପଚାରନ୍ତି, "ଦିଦି, ତୁମେ କ'ଣ କେମିତି ମ୍ୟାନେଜ୍ କରୁଛ ସବୁକିଛି ଏକୁଟିଆ? ପୁଣି ସେପଟେ ସ୍କୁଲ ଆଉ ପୁଣି ଜନଗଣନା କାମରେ ବି ଯାଇଥିଲ, ଏପଟେ ଛୁଆ, ଘର କାମ, ରୋଷେଇବାସ, ଏସବୁ କେମିତି କ'ଣ ମ୍ୟାନେଜ୍ କରୁଛ?" ସେଥିପାଇଁ ମୋର ଇଚ୍ଛା ହେଲା, ମୁଁ କିଛି ସାଙ୍ଗମାନଙ୍କୁ ବି କେତେ ଦିନ ଆଉ ଅନ୍ଧାରରେ ରଖିଥାନ୍ତି। ମୋତେ ଲାଗିଲା, ମୁଁ ତାଙ୍କମାନଙ୍କୁ ବି ଟିକେ ଜଣେଇ ଦିଏ। ସେଥିପାଇଁ ଯାହା ଯେତିକି ପାରିଲି ସୁଟିଂ କରିକି ରଖିଦେଲି। ସେଦିନ ମୁଁ ଆଜି, ମାନେ ଆଜି, ଏଇଟା ଆଜିର ଭିଡ଼ିଓ ନୁହେଁ, ଏଇଟା ଶୁକ୍ରବାରର ଭିଡ଼ିଓ। ଠାକୁର ପୂଜା ସାରି, ଗାଧୁଆ ପାଧୁଆ ସାରି, ତାପରେ ଗାଧୁଆ ପାଧୁଆ, ଠାକୁର ପୂଜା, ରୋଷେଇବାସ ପାଇଁ ରେଡ଼ି ହେଇଗଲି। ଏପଟେ ମୁଁ ରୋଷେଇ ବସେଇ ଦେଇ ଆସି ପୁଅ ସହିତ ଟିକେ ଖେଳିଲି, କାହିଁକିନା ସିଏ ପୁରା ମଝିରେ ମଝିରେ ଖାଲି କାନ୍ଦିବ। ତା ସହିତ ନ ଖେଳିଲେ ତାର ରାଗ ରୁଷିଯିବ, ରାଗ କୁଆଡ଼େ ଦୌଡ଼ି ଦୌଡ଼ି ପଳେଇବ। ତାକୁ ବି ଲକ୍ଷ୍ୟ ଦେବାକୁ ପଡ଼େ, ଏପଟେ ଘରେ ବି କାମ କରିବାକୁ ପଡ଼େ। ଏମିତି ହଉ ହଉ ହଜବେଣ୍ଡ ଆଣିକି କଙ୍କଡ଼ା ପହଞ୍ଚେଇ ଦେଲେ। ଗଲା ଗଲା, ମୋର ସେଇଠୁ ତ ପୁରା ଚିନ୍ତା ହେଇଗଲା। ଆଉ କଙ୍କଡ଼ାକୁ ଦେଖିକି ପିଲାମାନେ କିଏ କୁଆଡ଼େ ଚୁ। ମୋତେ ବି ମଜା ଲାଗିଲା। ତାଙ୍କମାନଙ୍କ ପଛେ ପଛେ ମୋର ଗୋଡ଼େଇଲି। ଆଉ ଛୁଆ ପୁଅ ତାର ଡରି ଡରିକି ଡେଇଁକି, ବଡ଼ ତାର କୁଆଡ଼େ ଦୌଡ଼ିକି ଛୁ। ଛୁଆ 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 ତାର କ'ଣ କରିଛି ନା, ତାକୁ ଦେଖିକି କୁଁ କାଁ କୁଁ କାଁ ହେଇକି ଚଲେଇଛି। ସେଇଠୁ ମୋର ଆହୁରି ଇଣ୍ଟରେଷ୍ଟ ହେଲା। ଯେହେତୁ ସେମାନେ ଡରୁଛନ୍ତି କଙ୍କଡ଼ାକୁ, ମୋତେ ବି ଡରେଇବାକୁ ଭଲ ଲାଗିଲା। ତାପରେ କଙ୍କଡ଼ାକୁ ବାଛି କୁଚି ତାକୁ ଭଲସେ ଟିକେ ରୋଷେଇ କରିଦେଲି। ହଁ ସାଙ୍ଗମାନେ, ପୋଇ, ଆଳୁ ଆଉ କଙ୍କଡ଼ା ମିଶେଇକି କଲେ ନା ବହୁତ ବଢ଼ିଆ ଲାଗେ। ଯଦି କି ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଣିବି, ସେଇଟା କେମିତି ବନାନ୍ତି। ଏମିତି କଥା ହଉ ହଉ ରୋଷେଇ କାମ, କଥା ହଉ ରୋଷେଇ ସରିଗଲା। ଆଉ ମୁଁ ଛୁଆମାନଙ୍କ ପାଇଁ ବାଢ଼ି ଆଣିଲି। ତ ମୁଁ ମୋତେ ତ ମୁଁ ତ ଠିକ୍ସେ ଭିଡ଼ିଓ ସୁଟିଂ କରିପାରିନି। ଯାହା ବି କରିଛି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏମିତି ଏକୁଟିଆ ସବୁଦିନ ବହୁତ ପରିଶ୍ରମ କରେ। ଜୟ ଜଗନ୍ନାଥ, ରହିଲି, ବାଏ ବାଏ।